ଆଜି ସେଥିପାଇଁ ଏଡ଼ ବଡ଼ ସରକାର ବିରୁଦ୍ଧରେ ଆପଣମାନେ ଆଜି ତାଙ୍କୁ ହରେଇଲେ ଏବଂ ଆମେ ରାଜନୈତିକ କଥା କହିବାକୁ ଆସିନୁ। କାହିଁକି ହାରିଲେ ତାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଏକ, ଜଗତର ମାଲିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ ନେଇ ଭିକ ମଗେଇଥିଲା ପାଣ୍ଡିଆନ, ତାର ଦଣ୍ଡ ସେ ପାଇଲା। ଏବଂ ବାଡ଼ ପକେଇକିରି ଶହ ଶହ ଭକ୍ତଙ୍କୁ ଆଜି ରୋକି ଦେଇଛି, କଳା ପାହାଡ଼ ହେଇକିରି ଚାରିଦ୍ୱାର ବନ୍ଦ କରିକିରି ରତ୍ନଭଣ୍ଡାରର ସୁରକ୍ଷା ନ ଦେଇକିରି ତାର ଦଣ୍ଡ ପାଇଲା ପାଣ୍ଡିଆନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟରେ ଶହ ଶହ କୋଟି ଟଙ୍କା ଜଗନ୍ନାଥଙ୍କ ନାଁରେ ହଡ଼ଲୁଟ୍ କରି ତାମିଲନାଡ଼ୁର ତୃତୀୟ ଧନୀ ହେଲା ପାଣ୍ଡିଆନ। ଏଇଟା ତାର ସବୁଠୁ ବଡ଼ ଭୁଲ। ଏବଂ ତା ସହିତ କାମିଆ ଜାନିକୁ ରାତି ଅଧରେ ଶ୍ରୀମନ୍ଦିରରେ ପୁରେଇବା, ଜୋର ଜବରଦସ୍ତି ମହାପ୍ରଭୁଙ୍କୁ ଉଷୁନା ଚାଉଳ ଖୁଆଇବା ଗର୍ବରେ, ମାନେ ମୋ ସମ୍ମାନ ରଖ ଉଷୁନା ଚାଉଳ ଖୁଆ, ରତ୍ନଭଣ୍ଡାର ଚାବିଟାକୁ ଏବଂ ତାର ସୁରକ୍ଷାକୁ ନଜର ନ ଦେବା, ଏବଂ ଆମ ଭଳି ବହୁ ନିରୀହ ଲୋକଙ୍କୁ ମିଥ୍ୟା ମାମଲାରେ ମୋ ପୁଅର ନବମ ଶ୍ରେଣୀରେ ତା ନାଁରେ ରେପ୍ କେସ୍, ମୋ ନାଁରେ ରେପ୍ କେସ୍, ମୋ ଭାଇ ନାଁରେ ରେପ୍ କେସ୍, କନା ମୁହଁ ବନ୍ଦ କର, ନହେଲେ ରେପ୍ କେସ୍ ତମ ନାଁରେ ଲାଗିବ। ବାବୁ, ଆଉ ତୋ କେସ୍ କିଛି କାମ ଦେଲା? କେତେ ଦେଖିଲୁଣି ରାବଣ ଗଲାଣି, ଜଗନ୍ନାଥ ସେମିତି ବସିଛନ୍ତି, କାହାର ଗର୍ବ ରଖିନାହାନ୍ତି। ଆଉ ଇଏ କି ଛାର କାଞ୍ଚି ଚୋର, କାଞ୍ଚି ଲୁଟେରା, ତାମିଲ ନାନି, କାମିଆ ଜାନି, କେତେକର ରୁମ ଇଆର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।